ଜୟ ଜଗନ୍ନାଥ, ଜୟ ମା ବିରଜା। ଡ୍ରାଇଭର କହିଲେ ଗୋଟେ ନୀଚ ମନୋଭାବ ଲୋକଙ୍କ ଭିତରେ ସୃଷ୍ଟି ହୁଏ। ଯେମିତି ଦେଶର ବୀରପୁତ୍ର ଯବାନମାନେ ବର୍ଡ଼ରରେ ଆମ ପାଇଁ ଆମ ଦେଶର ଶତ୍ରୁ ସହିତ ଲଢ଼େଇ କରୁଛନ୍ତି, ଆମକୁ ସୁରକ୍ଷା ଦେଉଛନ୍ତି, ପୋଲିସ ଆମକୁ ସୁରକ୍ଷା ପ୍ରଦାନ କରୁଛି, ଯେମିତି ଚାଷୀଟିଏ ଖାଦ୍ୟ ଶସ୍ୟ ଉତ୍ପାଦନ କରି ଆମକୁ ପ୍ରଦାନ କରୁଛି, ଯେପରି ଡକ୍ଟରଟିଏ ଆମ ରୋଗର ନିରାକରଣ କରୁଛି, ଆମକୁ ସେବା ପ୍ରଦାନ କରୁଛି, ସେମିତି ଆଜ୍ଞା ଡ୍ରାଇଭରଟିଏ ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ସିଏ ବି ଖଟୁଛି। ତା କଥା କେହି ଆପଣମାନେ ଚିନ୍ତା କରିଛନ୍ତି ନା କେହି ଭାବିଛନ୍ତି? ଗାଡ଼ି ଚାଲିବା ଦ୍ୱାରା ଲୋକମାନଙ୍କର ଯିବା ଆସିବାର ସାଧନ ହୋଇପାରିଛି। ଏମିତି ପିଲାଟିଏ ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ, ସ୍କୁଲ ଯିବା ହେଉ କି ମେଡ଼ିକାଲ ଯିବା ହେଉ କି ମଶାଣିକୁ ଯିବା ପର୍ଯ୍ୟନ୍ତ, ଗୋଟେ ଡ୍ରାଇଭର ଆପଣଙ୍କ କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କ ଜୀବନ ସହିତ ଜଡ଼ିତ ଅଛି। ଯେତେବେଳେ ଲୋକମାନେ ରାତିରେ ଶୋଇଯାଆନ୍ତି, ସେତେବେଳେ ଡ୍ରାଇଭରଟିଏ ତାର ଡ୍ୟୁଟି କରିଥାଏ, ରାତି ଅନିଦ୍ରା ରହି ଗାଡ଼ି ଚଲେଇଥାଏ। କାହିଁକି ନା ରାତି ପାହିଲେ ଆପଣମାନଙ୍କର ପରିବା ଦରକାର, ଆପଣମାନେ ପରିବା ଖାଇବେ, ଆପଣମାନଙ୍କର ମାଛ ଦରକାର, ପିଲାମାନଙ୍କ ପାଇଁ ବହି ଦରକାର, ଖାତା ଦରକାର, ଆପଣଙ୍କ ପାଇଁ ପୋଷାକ ଦରକାର। ଏସବୁ ଡ୍ରାଇଭର ହିଁ ଆଣିଥାଏ। ଆଉ ଡ୍ରାଇଭର ଏଥିରେ ପରିବହନର ହେଉଛି ମୌଳିକ ମାଧ୍ୟମ। ପରିବହନ ବିନା କୌଣସି ଦୈନନ୍ଦିନ ଜୀବନରେ ଗୋଟେ ଜୀବନ ଅତିବାହିତ କରିବା ଅସମ୍ଭବ। ଦେଶର ଆର୍ଥିକ ବ୍ୟବସ୍ଥା ପ୍ରଗତି ପଥରେ ପରିବହନର ମୁଖ୍ୟ ଭୂମିକା ରହିଛି। କିନ୍ତୁ ଏତେ ବଡ଼ ଗୁରୁ ଦାୟିତ୍ୱ ତୁଲାଉଥିବା ଡ୍ରାଇଭରମାନଙ୍କ ପାଇଁ ସରକାର ଆଜି ପର୍ଯ୍ୟନ୍ତ କୌଣସି ଆଖି ଦୃଶିଆ ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଆଜିର ସ୍ୱାର୍ଥବାଦୀ ସମାଜରେ ଗୋଟେ ଡ୍ରାଇଭର ନିର୍ଯାତିତ, ନିଷ୍ପେଷିତ। ରୋଡ଼ରେ ଯିବାବେଳେ ପବ୍ଲିକ ମାନଙ୍କର ଗାଳି ଆଉ ପୋଲିସର ନାଲି ଆଖି। ଦୋଷ ଥାଉ କି ନଥାଉ, ଗୋଟେ ଡ୍ରାଇଭରକୁ ସବୁବେଳେ ଦୋଷୀ ହିଁ ଲୋକମାନେ ବନେଇଥାନ୍ତି। ଡ୍ରାଇଭରମାନଙ୍କୁ କୁହାଯାଏ ଅଶିକ୍ଷିତ, ଅଭଦ୍ର, ମଦୁଆ, ଏମିତି କେତେ କ'ଣ କ'ଣ ଶୁଣିବାକୁ ପଡ଼େ। ଅନେକ ସମୟରେ ଡ୍ରାଇଭରମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କେବେ ଆପଣ ଚିନ୍ତା କରିଛନ୍ତି, ତାର ଦରମା କେତେ, ସେ କି କଷ୍ଟରେ ଚଳେ? ତାର ବି ପରିବାର ଅଛି। ଗୋଟେ ଡ୍ରାଇଭର ଗାଡ଼ି ଚଲେଇଲା ବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁ ସହିତ ଲଢ଼େଇ କରି କରିକା ଯାଏ। କେବେ ଚିନ୍ତା କରିଛନ୍ତି ଡ୍ରାଇଭରଙ୍କ କଥା? ଟ୍ରାନ୍ସପୋର୍ଟର ଟ୍ୟାକ୍ସ ସରକାରଙ୍କୁ କେତେ ମାତ୍ରା ସାହାଯ୍ୟ କରୁଛି, ଆପଣମାନେ ଜାଣିଛନ୍ତି? ସମସ୍ତ ଡ୍ରାଇଭରମାନେ ଆମକୁ ଏକ ହେବାକୁ ପଡ଼ିବ। ଆମ ପାଇଁ, ଆମ ନିଜ ପାଇଁ ଆମକୁ ନିଜେ ଲଢ଼ିବାକୁ ପଡ଼ିବ। ଆମ ପାଇଁ କେହି ଛିଡ଼ା ହେବେନି। ଆମେ ପରସ୍ପରଙ୍କୁ ସାହାଯ୍ୟ କରିବା ସହିତ ସଂଗଠନଟିକୁ ମଜବୁତ କରିବା। ଆଉ ଯେତେ ଡ୍ରାଇଭର ଭାଇମାନେ ଆମ ଗ୍ରୁପରେ ଅଛନ୍ତି, ସମସ୍ତେ ଏ କଥାକୁ ସେୟାର କରନ୍ତୁ ଆମ ଏବଂ ସମସ୍ତ ଡ୍ରାଇଭର ପରସ୍ପରଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।